লিখিত কাব্যটি ଆପଣମାନଙ୍କ ଆଗରେ ଏ ଯୁଗର ସମସ୍ୟାର ଏକ ସମାଧାନ। ଅଥଚ ମନେ କରନ୍ତୁ ଆପଣ ତଥା ମୁଁ ଏବଂ ଏ ଗ୍ରାମ ରାଜ୍ୟ ତଥା କେହି ଜଣେ ବାବୁ ତାଙ୍କର ପୁଅଟିଏ, କାରଣ ପୁଅଟିଏ ପାଇବା ପାଇଁ ସମସ୍ତଙ୍କର ଆଗ୍ରହ ଏବଂ ଉତ୍କଣ୍ଠା ଥାଏ। କହିପାରିବେ ପୁଅ ଆପଣଙ୍କର କଣ କରିବ? अरे एथिपाई पुआ आवश्यकता नहीं। वो कहीं दरकार कवि मंजूर कृष्ण प्रसाद बसु बोली बामन काव्य लिखे दरकार एक गोटिए नरक उद्धार दुनिया अच्छी दुईटा बाट गोटे स्वर्ग गोटे नर्क। तो अच्छा बाबू मैंने कहतु मौसी भड़ कहतु आप स्वर्ग देखी नर्क देखी मरला पर स्वर्ग को गला कि नर्क को गला स्वर्ग नर्क केमिति जानिबा भागवत प्रमाण करे स्वर्ग नरक बेलिबा हमु जन्ममुखर लोक मैंने कहती केमिति जानिबा कहीं व्यक्ति दुनिया मरीगला मरीजा पर अनेक बाबू मैंने कहले से लोकटी मरीगला हाय अमकी लोकटी थे शुणा जाए गोटा कलंक जाए मैंने जाइले से नर्क को गला शुणा जाए तेणु ये जो नर्क मान भितर अच्छी 84 नर्क नीति शिक्षा उपलब्धि करूँ मौसी भण बाबू मैंने नर्क 84 नर्क अच्छे गोटे 84 गोटे इम्पोर्टाट संख्या मन नर्क हूँ 84 कहींपारे आपण मैंने आपण देहटा केते आपण देह केते 62 किलो नारायण तुमर देहटा केते
ମୁଁ ବେଢ଼ିଛି ସିନା 84 ଇଏ ଚମକି ଜହର ଦେଉ ଚମଡ଼ା ଇଏ 84 କି ବେଢ଼ିଛି ପାଇଲ ଆଉ ଗୋଟେ ସଂଖ୍ୟା 84 ସେ 84 କଣ 84 କି ଚମଡ଼ା ବେଢ଼ିଛି ସେ କଣ ନା ପ୍ରତ୍ୟେକ ବାବୁମାନଙ୍କର ଉଚ୍ଚତା 84 ଆଙ୍ଗୁଳି ଆପଣଙ୍କ ଦେହର ଉଚ୍ଚତା ଛୋଟ ପିଲାର 84 ଆଙ୍ଗୁଳି ବଡ଼ ଲୋକର 84 ଆଙ୍ଗୁଳି ଡେଙ୍ଗା ଲୋକର 84 ଆଙ୍ଗୁଳି ଗେଡ଼ା ଲୋକର 84 ଆଙ୍ଗୁଳି ମାପି ନିଅନ୍ତୁ ମିଛ ଏବେ ମାପି ଦେଖନ୍ତୁ ପ୍ରତ୍ୟେକ ବାବୁମାନଙ୍କର ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ 84 ଆଙ୍ଗୁଳି 84 ଆଙ୍ଗୁଳି ଆଙ୍ଗୁଳିରେ ସେ 84 ଆଙ୍ଗୁଳିରେ ସେ 84 ପ୍ରତ୍ୟେକ ବାବୁମାନଙ୍କର ଜହର ଉଚ୍ଚତା 84 ଆଙ୍ଗୁଳି ସେ 84 ଆଙ୍ଗୁଳି ଜହରରେ ଚମଡ଼ା ରହିଛି ସୁନ୍ଦର ଦିଶୁଛି ତେଣୁ ରେ ବାବା ନୀଳଗିରିବାସୀ ପ୍ରଭୁଙ୍କୁ ଟିକେ ଚିନ୍ତା କର ଉଦ୍ଧାର ପାଇଁ 84 ନର୍କ 84 ଆଙ୍ଗୁଳି ହେଲା ଦେହ ଇମ୍ପୋର୍ଟାଣ୍ଟ ସଂଖ୍ୟା 84 ଆଉ 84 କଣ ଗଙ୍ଗା ନଦୀର ଜଳ ପାଇଲେ ପାପ ଛାଡ଼ିଯାଏ ଆପଣମାନେ ଗଙ୍ଗାରେ ସ୍ନାନ କରିଛନ୍ତି ପାପ ଛଡ଼େଇବା ପାଇଁ କହିପାରିବେ ମାଉସୀ ଗଙ୍ଗାର ଗଭୀର କେତେ କେତେ ଦୁଃଖିଲା ଗଙ୍ଗାର ଗଭୀର କବି ସମ୍ରାଟ ଚନ୍ଦ୍ରଭଞ୍ଜ ଲେଖିଲେ ବୈଦେହୀ ସେ ବିଳାସରେ ଶ୍ରୀରାମଙ୍କର ଗଙ୍ଗାରେ ନୌ ଯାତ୍ରାରେ ଗଙ୍ଗାର ଗଭୀର ହାଇସ୍କୁଲରେ ପଢିଥିଲା ବେଳେ କବିତା ପ୍ରବେଶର ପଢିଥିବେ ଶ୍ରୀରାମଙ୍କର ଗଙ୍ଗାରେ ନୌ ଯାତ୍ରା ଲେଖିଲେ କବି କଣ ଭଞ୍ଜେ ଗଙ୍ଗାର ଗଭୀର କେତେ ତଳକୁ ଗୋଟିଏ ପାଇଲେ ଏହାର ଦ୍ୱିତୀୟ ସ୍ତର ହେଉଛି ଅତଳ ତୃତୀୟ ସ୍ତର ଦ୍ୱିତଳ ଚତୁର୍ଥ ସୁତଳ ପଞ୍ଚମ ଅତଳ ଷଷ୍ଠ ତଳାତଳ ସାତ ହେଲା ଅସାତଳ ଏ ସପ୍ତ ପାତାଳ ମଧ୍ୟରୁ ଦ୍ୱିତୀୟ ପାତାଳକୁ ଦ୍ୱିତଳକୁ ଆଲିଙ୍ଗନ କରି